ଆମର ବୁଢ଼ୀ ପୁରା ହାଁ ଆମ ଝାଡ଼ା ଆମ ବୁଢ଼ୀର 2-3 ଦିନ ଝାଡ଼ା ହେଲାନି ଝାଡ଼ା ହେଲାନି ବୋଲି ଯାଇକି 3 ଦିନ ଝାଡ଼ା ହେଲାନି କ'ଣ ମଣିଷ ମରିଯାଉଛି ଆଉ 2-4 ଦିନରେ ଝାଡ଼ା ହେଇଥାନ୍ତା ହେଲେ ଝାଡ଼ା ହେଲାନି ବୋଲି 2 ଗାଁ ଯାକ ଯାହା ସେ ଗାଧୁଆ ପାଧୁଆ ନାହିଁ ପାଣି ପିଆ ପିଇ ସେମିତି ନାହିଁ ହେଲା ଗରମ କ୍ଷୀରକୁ ଆଣିକିରି ପୁରା ତତେଇକିରି 1/2 କିଲୋ ଲେଖେ 2 ଦିନ 3 ଦିନ ଲେଖେ ତେଣ୍ଡି ଦେଇଗଲେ ଯେ ଗାଣ୍ଡି ଫିଟିକି ବୋଲି 3 ଦିନ ଯୋଉ ଘର ଦ୍ୱାରା ଗନ୍ଧ ଛାଡ଼ିଲାଣି ବୋଲି କହନା ସେ ସବୁ ହବି ମୁଠି ବୁଡ଼େଇ ଧୋଇକି ଆକ୍ରାନ୍ତ ହେଲାଣି ସେ ଲୋକଟା ବି ଇଏ ପାଣି ବୁଢ଼ାକୁ ପୁଅ କହିଲା ମୁଁ ତାକୁ ନେଇକି କହନା ଯାହାକି ସିଏ ଯାହା ଲୁଗାପଟା ସବୁ ବଢ଼ିଆ ନେଇକି ଯୋଉ ମସଲା ଆରିକା ବୁଡ଼େଇକି ଧୋଇକି ଆଣିକି ମୁଁ ତାକୁ ଧୁଆ ଧୁଇ କରିଛି 2 ଜଣ ଯାକ ନେଇ ପାଣି ନେଇ ଡେଟଲ ସାବୁନ ସବୁ ପକେଇ ଧୁଆ ଧୁଇ କରି ସଫା କରିକି ଆଲୋ ନେଇକି ଗଲେ ଗଡ଼ିଆରେ ସେ ମସଲା ସେ ଭଲ ଭଲ ଲାଗି ତାକୁ ବୁଡ଼େଇ ଦେଇକି ଆଣିକି ଘରେ ଆଣିକି ଖାଇକି ଦେଖିଲା କରିବନି ଫେରେ ସେଆକୁ ଆଣି ସରି ପକେଇ ଖଡ଼ିକି ଆଣିକି ଆଉ ଗୋଟେ ମସଲା ହେଲେ ଯୋଡ଼ାଏ ମସଲା ଫୋପଡ଼ା ହେଇଗଲା ଆଉ ଖାଲି ପାଲ ଜଣେ 2 ଜଣ ଗାଡ଼ି ଶୁଆଇକି ଆକ୍ରାନ୍ତ କରି ଖାଇଲାଣି ଫୋପାଡ଼ି ଦେଲେଣି ସେ ମସଲା ଫୋପାଡ଼ି ଦେଲେଣି ସେ ଗହମ ଛାଣା ଖାଇଗଲା ସେଇଆକୁ ଶୁଖେଇ ଥୋଇଦେଲାନି ମଲା ସେଇ ଘରେ ପୁଣି ଚଳିବୁନି ନା ନାଇଁ କ'ଣ କରିବୁ ଗନ୍ଧରେ ଘର ଦ୍ୱାରା ଖାଲି ଗନ୍ଧରେ ଚାଲି ବୁଲି ହେଉନି ଆଉ ଛିଡ଼ା ଧରିଲେ କେମିତି ଗନ୍ଧ ହୁଏନି ମେଡ଼ିସିନ 2 ପାନେ ଆସି ଖିଆ ହେଲାଣି ସେ ପୁରା ନାଳ ପୁରା ଫାଟି ଯାଇଛି ପୁରା ଝାଡ଼ା ଏକାଥରେ ଝାଡ଼ା ହଉନି ପାଟିଲା ପୁରା ଫୁଟିକି ଯାଇକି ଦିଆ ହେଇଛି